ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି, ମୁଁ ନିବେଦିତା। ତେବେ ଦର୍ଶକ ବନ୍ଧୁ, ଲୁଟ୍ ହେଉଛି କଳା ମୁଗୁନି ପଥର, ଏହା ପୁଣି ଆଉ କେଉଁଠାରୁ ନୁହେଁ, ଇଏ ହେଉଛି ରାଜଧାନୀର ନିକଟସ୍ଥ ଖୋର୍ଦ୍ଧା ଜିଲ୍ଲା, ଯାହା ରହିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ତହସିଲ ଅଞ୍ଚଳର ଖଜୁରୀପଡ଼ା ଓ ପାତ୍ରପଡ଼ା ମୌଜାରେ ଥିବା ମାଙ୍କଡ଼ା ପଥର ଖଣିରୁ ମାଫିଆମାନେ ବେଧଡ଼କ ଭାବେ ପଥର ଚାଲାଣ କରୁଛନ୍ତି ଏବଂ ରାଜସ୍ୱ ବିଭାଗର ହରିଲୁଟ୍ ହୋଇଥିଲେ ବି ନିଆଯାଉନି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସାଧାରଣ ଲୋକ ପ୍ରତିବାଦ କରିଛନ୍ତି, ସ୍ୱର ଉଠାଉଛନ୍ତି ଆଉ ଯାହାଫଳରେ କୌଣସି ପଦକ୍ଷେପ ନିଆଯାଉନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାଧାରଣ ଲୋକେ। ତେବେ ରାଜଧାନୀର ଖୁବ୍ ନିକଟତର ହେଉଛି ଖୋର୍ଦ୍ଧା ଜିଲ୍ଲା, ଯେଉଁଠାରେ କି ଏଭଳି ଏକ କାରବାର ଚାଲିଛି, ହେଲେ ପୋଲିସ ନିଦାବିଷ୍ଟୁ ସାଜିଛି, ପ୍ରଶାସନ ଆଖିରେ ଏସବୁ କୌଣସି ଜିନିଷ ପଡ଼ୁନି। ତେବେ ପ୍ରକୃତରେ ୟା ପଛରେ କାହାର ହାତ ରହିଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତେବେ କଳା ମୁଗୁନି ପଥର ଯେଉଁ କଳା କାରବାର ହେଉଛି, ୟା ପଛରେ କାହାର ହାତ ରହିଛି, କାହିଁକି ନା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ବିନା ଅନୁମତିରେ, ସରପଞ୍ଚଙ୍କ ବିନା ଅନୁମତିରେ ଏଭଳି ଏକ କାମ କେବେ ସମ୍ଭବ ନୁହେଁ। ତେବେ କାହିଁକି ନିହାତି ଭାବରେ ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ସେଠାରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଇମ୍ରାନ ଖାନ। ତେବେ ଇମ୍ରାନ, ଯେଉଁଭଳି ଭାବେ ଖୋର୍ଦ୍ଧା ବେଗୁନିଆରେ ବେଆଇନ ବ୍ଲାଷ୍ଟିଂର ଯେ ଅଭିଯୋଗ ଆସୁଛି ଏବଂ ଲୁଟେରାମାନେ ଯିଏ ରହିଛନ୍ତି, ଦଲାଲମାନେ କଳା ମୁଗୁନି ପଥର ଲୁଟି ନେଉଛନ୍ତି, ତେବେ ପ୍ରଶାସନ ଆଖିରେ ଏ ଘଟଣା ଆସୁନି କିପରି, କାହିଁକି ନା ଯାହା ଆମେ ଜାଣିଛନ୍ତି ସ୍ଥାନୀୟ ଲୋକେ ଏନେଇ ବାରମ୍ବାର ଅଭିଯୋଗ ମଧ୍ୟ କରିସାରିଛନ୍ତି। ନିହାତି ଭାବରେ ଖୋର୍ଦ୍ଧାରେ କଳାପଥରର କଳା କାରବାର ହେଲେ ସବୁ ଜାଣିବି ପ୍ରଶାସନ ଚୁପ, ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହେଉଛି ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଶେଷରେ ଗ୍ରାମବାସୀ ମିଶି ଏହାକୁ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଆଗେଇ ଆସିଛନ୍ତି ଏବଂ ସରପଞ୍ଚଙ୍କ ବିନା ଦସ୍ତଖତରେ ବେଆଇନ କାରବାର ଚାଲିଛି, ବେଧଡ଼କ ଭାବେ କଳା କାରନାମା ଚାଲିଛି ଏବଂ ଯଦି କହିବା କି କଳା ପଥର ଲୁଟି ନେଉଛନ୍ତି ମାଫିଆ, ହେଲେ ପ୍ରଶାସନ ନିଦାବିଷ୍ଟୁ ପାଲଟିଛି, ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଯେଉଁଥିପାଇଁ ଗ୍ରାମବାସୀ ଖଣିରେ ନାଲି ଗାମୁଛା ପୋତିଛନ୍ତି ଏବଂ କିଭଳି କାର୍ଯ୍ୟାନୁଷ୍ଠାନ କରାଯାଉ ସେମାନେ ମଧ୍ୟ ପ୍ରତିବାଦ କରୁଛନ୍ତି। ତେବେ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମ ପ୍ରତିନିଧି ଇମ୍ରାନ। ତେବେ ଇମ୍ରାନ, ଯାହା କୁହାଯାଉଛି କି ଖୋର୍ଦ୍ଧାରେ ଯେଉଁ କଳାପଥରର କଳା କାରନାମା ଚାଲିଛି ହେଲେ ପ୍ରଶାସନ ସବୁ ଜାଣିବେ ଚୁପ୍ ରହୁଛି, ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେଣି ହେଲେ ପ୍ରଶାସନ କୌଣସି ପଦକ୍ଷେପ ନେଉନି, ଯେଉଁଥିପାଇଁ ଗ୍ରାମବାସୀମାନେ ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି, କ'ଣ କହିବେ? ଦେଖନ୍ତୁ ନିବେଦିତା, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଯେଉଁ ରହିଛି ଲିମ୍ବ ପାହାଡ଼, ତାକୁ ଯେତେବେଳେ ଭାଙ୍ଗି ଯାଉଛି ବା ପାହାଡ଼ ବ୍ଲାଷ୍ଟିଂ କରାଯାଉଛି, ଯେଉଁ କଳା ମୁଗୁନି ପଥର ଯେଉଁ ଚାଲାଣ କରୁଛନ୍ତି, ଯେଉଁ ମାଫିଆମାନେ ଏହା ଭିତରେ ଲାଗିକି ରହୁଛନ୍ତି, ଖାସ କରିକି ଯେଉଁ ପଥରକୁ ଯେତେବେଳେ ବ୍ଲାଷ୍ଟିଂ କରାଯାଉଛି ସେ ପାହାଡ଼କୁ ବେଆଇନ ଭାବରେ ବ୍ଲାଷ୍ଟିଂ କରାଯାଉଛି ବୋଲି ଯେ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି ଏବଂ ସେଥିରେ ଯେଉଁ ଡିଟୋନିଟର ଏବଂ ଡାଇନାମାଇଟ୍ ଯେଉଁ ଲଗାଇକି ପାହାଡ଼କୁ ବ୍ଲାଷ୍ଟିଂ କରୁଛନ୍ତି, ବ୍ଲାଷ୍ଟିଂ କରାଯିବା ପରେ ଯେଉଁ ସ୍ଥାନୀୟ ଗାଁ ଅଞ୍ଚଳ ସବୁ ରହିଛି ଗ୍ରାମାଞ୍ଚଳରେ ଥର ଥର ହୋଇ ଉଠୁଛି ଏବଂ ଅନେକ ଲୋକଙ୍କର ଘର ମଧ୍ୟ ଭାଙ୍ଗୁଛି, ଛାତ ଫାଟି ଯାଉଛି, ଚାଳ ଘର କଥା କୁହନ୍ତୁ, ଛାତ ଘର କଥା କୁହନ୍ତୁ, ସବୁ ଫାଟିକି ବର୍ତ୍ତମାନ ଆ ହୋଇଯାଇଛି, ଯାହାକୁ ନେଇକି ବିଭିନ୍ନ ସମୟରେ ଗ୍ରାମବାସୀମାନେ ତୀବ୍ର ବିରୋଧ ମଧ୍ୟ କରୁଛନ୍ତି। ଖାଲି ଏତିକି ନୁହେଁ, ଯେଉଁ ପାହାଡ଼ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉଛି ସେ ଗ୍ରାମବାସୀଙ୍କର ତାକୁ ମଧ୍ୟ କରାଯାଇ ନାହିଁ ଏବଂ ସିଧାସଳଖ କହିପାରିବା ଯେ ସରପଞ୍ଚ ରହିଛନ୍ତି ସେ ପଞ୍ଚାୟତ, ତାଙ୍କର ବିନା ଏନ୍ଓସିରେ ସେ ପାହାଡ଼କୁ ମଧ୍ୟ ବ୍ଲାଷ୍ଟିଂ କରାଯାଇଛି ଏବଂ ବ୍ଲାଷ୍ଟିଂ କରାଯାଇକି ବେଆଇନ ଭାବରେ ଯେଉଁ କହିପାରିବା ତାକୁ ପଥର ଯେତେବେଳେ ସେଠି ଚାଲାଣ ମଧ୍ୟ କରାଯାଉଛି, ଯାହାକୁ ନେଇକି ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କ ଘର ଦ୍ୱାର ମଧ୍ୟ ଭାଙ୍ଗୁଛି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଇଛନ୍ତି। ଆମ ସହିତ ଅଛନ୍ତି ସେଇ ଗ୍ରାମର ଗ୍ରାମବାସୀ ବା ଯେଉଁ ରହିଛି ଜାମ୍ମୁ ଅଞ୍ଚଳର ଗ୍ରାମବାସୀମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର ଘର ଯେଉଁ ଭାଙ୍ଗିଛି, ଛାତ ଫାଟିଯାଉଛି, ଯେଉଁ ବ୍ଲାଷ୍ଟିଂ ବେଆଇନ ଭାବରେ କରାଯାଉଛି ସେ ନିମ୍ବ ପାହାଡ଼ରେ, ତାକୁ ନେଇକି ସେମାନେ ମଧ୍ୟ ତୀବ୍ର ବିରୋଧ କରୁଛନ୍ତି, କିନ୍ତୁ ତାଙ୍କର ଶୁଣାଣି ମଧ୍ୟ କିଏ ଶୁଣିପାରୁନାହିଁ। ଅନ୍ୟପଟେ କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି ସେଇ ପାହାଡ଼ ବ୍ଲାଷ୍ଟିଂ କରିକି, ସେ ପଥର ଯେଉଁ ଚାଲାଣ ବର୍ତ୍ତମାନ ହେଉଛି, ଆମ ସହିତ ଗ୍ରାମବାସୀ ମଧ୍ୟ ଅଛନ୍ତି, ତାଙ୍କଠୁ ଆଲୋଚନା କରିବା। ଆଜ୍ଞା, ଯେଉଁ ବ୍ଲାଷ୍ଟିଂ ଏଠି ପାହାଡ଼ ବ୍ଲାଷ୍ଟିଂ କରାଯାଉଛି, ଆପଣମାନଙ୍କ ଘର ଛାତ ସବୁ ଭାଙ୍ଗି ଫାଟିଯାଉଛି, ତ କ'ଣ କହିବେ ଏହାକୁ? ଆପଣମାନେ କେତେ ଥର ବିରୋଧ ମଧ୍ୟ କରୁଛନ୍ତି, କାହିଁକି କିଛି ପ୍ରଶାସନ ଶୁଣୁନାହାନ୍ତି? ଯେଉଁ କଥା ଆପଣ ଶୁଣିଥିଲେ ଦିବ୍ୟଜିତା, ମୁଁ ଆଉଥରେ ମୁଁ ଗ୍ରାମବାସୀଙ୍କ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, ଯେଉଁ ବର୍ତ୍ତମାନ ଯେଉଁ ବ୍ଲାଷ୍ଟିଂ କରାଯାଉଛି ପାହାଡ଼, ଆପଣମାନଙ୍କର ଯେଉଁ ଅଞ୍ଚଳର ଯେଉଁ ଘର ସବୁ ରହିଛି ଫାଟିଯାଉଛି, ଛାତ ମଧ୍ୟ ଫାଟିଯାଉଛି, ଏହାକୁ ନେଇକି ଆପଣମାନେ ବିଭିନ୍ନ ସମୟରେ ବିରୋଧ କରୁଛନ୍ତି, ପ୍ରଶାସନ ଶୁଣୁନାହାନ୍ତି? ଆମେ ଏଇ ଜାମୁସାହି ପରିଚଳ ମହୁଚା ଜାମୁସାହି ଗ୍ରାମର ଏଇ ଯେଉଁ ନିମ୍ବ ପାହାଡ଼ଟା ଆମ ଯେଉଁ ଭଳିଆ ହୋଲ୍ ଫୁଟାଉଛନ୍ତି, ମାନେ ଘରଦ୍ୱାର କାନ୍ଥବାଡ଼ ଫାଟିଯାଉଛି, ଜନ୍ତୁଜନ୍ତା ମାନେ ଚରା ଭୂଇଁରେ ଚରିପାରୁନାହାନ୍ତି, ଆଉ ଦ୍ୱିତୀୟ ହେଲା ଏଇ ଯେଉଁ ସମସ୍ୟା ହେଉଛି, ମାନେ ପାହାଡ଼କୁ ଆମର ଜଙ୍ଗଲ ଏରିଆ ପାହାଡ଼ କାଠ
ଗାଡ଼ି ଖଣ୍ଡ ବି ଯାଇକି ଆଣିପାରୁନାହାନ୍ତି। ଏଇସବୁ ସମସ୍ୟା ହେଉଛି, କିନ୍ତୁ ଆମେ ସବୁ ଏଇ ମିଡ଼ିଆ ଭାଇମାନେ ଆମକୁ ଭଲ ସାହାଯ୍ୟ କରିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେ ଆମର ଏ କଥାଟା ଆଲୋଚନା କରିବା। ସେ ମୁଣ୍ଡିଆର ମାଲିକ ଯିଏ ସେ ଆସିଥିଲେ, ବିଡ଼ୋ ଆସିଥିଲେ, ଆର୍ଆଇ ଆସିଥିଲେ, ଆଉ ସବ୍ କଲେକ୍ଟର ସାର୍ ଆସିଥିଲେ, ବିଡ଼ୋ ଆସିଥିଲେ, ତହସିଲଦାର ଆସିଥିଲେ, ଏ ସାର୍ ମାନେ ମ୍ୟାଡ଼ାମ୍ ମାନେ ଆସିଥିଲେ, ସରପଞ୍ଚ ଗ୍ରାମର ସରପଞ୍ଚ ବି ଉପସ୍ଥିତ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେ ଆମେ ପାଞ୍ଚ ଦିନ ଭିତରେ ଆମ ଗ୍ରାମବାସୀ ଜଣାଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ହେଲା ଆମେ ଅପେକ୍ଷାରେ ଅଛୁ, କିନ୍ତୁ ଆମକୁ ଏପର୍ଯ୍ୟନ୍ତ କିଛି ଜଣାଇବାକୁ ନାହାନ୍ତି, କିନ୍ତୁ ଆମର ପୁନର୍ବାର ପୁଣି ଦାବି ଆହୁରି ରହିବ ରହିଛି। ଯେଉଁ କଥା ବର୍ତ୍ତମାନ ଶୁଣିଥିଲେ ନିବେଦିତା, ଯେଉଁ ଗ୍ରାମବାସୀମାନଙ୍କ ଅଭିଯୋଗ ରହୁଛି, ଆହୁରି କ'ଣ ସବୁ ଅଭିଯୋଗ ରହୁଛି ଆମେ ଶୁଣିବା। ଆଜ୍ଞା, ଯେଉଁ ବାରମ୍ବାର ଏଭଳି ବ୍ଲାଷ୍ଟିଂ କରାଯାଉଛି ଆପଣଙ୍କର ଅଞ୍ଚଳ, ଥର ଥର ହୋଇ ଉଠୁଛି, ଛାତ ଭାଙ୍ଗି ଯାଉଛି, ବନ୍ଦ ହେବା ଭିତରେ ପୁଣି ବ୍ଲାଷ୍ଟିଂ କରିକି ଘରଦ୍ୱାର ଦୁଲକଉଛନ୍ତି, ଗାଈ ଗୋରୁ ଗର୍ଭିଣୀ ଗାଈ ଆଜ୍ଞା ମରିଯାଇଛି କାଲି, ଛୋଟ ଛୁଆ ବି ଆଉ ଖଟରେ ନାହିଁ, ଖସିକି ପଡ଼ିକି ସମ ହସ୍ପିଟାଲରେ। ୟା ଦାବି ଆପଣ ପୂରଣ କରନ୍ତୁ, ଆମେ ଆଉ ଆଉ କହିବାକୁ ଆମର କଥା ବି ପାଉନି, ଆମ ଗାଁର କ୍ଷତିଗ୍ରସ୍ତ ହେଇଚାଲିଛି, ଥରକୁ ଥର କ୍ଷତିଗ୍ରସ୍ତ ହେଇଚାଲିଛି, ଆପଣ ଆମ ଦାବି ପୂରଣ କରନ୍ତୁ। କଲେକ୍ଟର, ମାଜିଷ୍ଟର, ତାପରେ ନବୀନ ସରକାର, ମୋଦି ସରକାର, କଂଗ୍ରେସ ସରକାର, ସମସ୍ତେ ଦାବି ପୂରଣ କରନ୍ତୁ। ଆମର ଏ ଲକଡାଉନରେ ଆପଣଙ୍କ ଦୁଆରକୁ ଯିବାକୁ ରାସ୍ତା ବି ନାହିଁ, ଆମେ କେମିତି ଚଳିବୁ, କେମିତି ବଞ୍ଚିବୁ, ଆମକୁ ଦାବି ପୂରଣ କରନ୍ତୁ। ଯେଉଁ କଥା ନିବେଦିତ ବର୍ତ୍ତମାନ ଶୁଣୁଥିଲେ, ଯେହେତୁ ବର୍ତ୍ତମାନ ଲକଡାଉନ ଚାଲିଛି, ଲକଡାଉନ ସମୟରେ ଯେତେବେଳେ ପାହାଡ଼ ବ୍ଲାଷ୍ଟିଂ କରାଯାଉଛି, ଯେ ବ୍ଲାଷ୍ଟିଂ ଦ୍ୱାରା ଯେଉଁ କ୍ଷତି ବର୍ତ୍ତମାନ ଗ୍ରାମବାସୀମାନଙ୍କର ହେଉଛି, ସେମାନେ ବର୍ତ୍ତମାନ ସ୍ୱର ଉଠୁଛନ୍ତି, ଆମ ଶୁଣୁନି, ବାରମ୍ବାର ଆପଣଙ୍କର ପାହାଡ଼ ଫଟା ଯାଉଛି, ବ୍ଲାଷ୍ଟିଂ କରାଯାଉଛି, ଛାତ ମଧ୍ୟ ଆପଣଙ୍କୁ ଫାଟୁଛି, ଘର ଫାଟୁଛି, ବିଭିନ୍ନ ଜାଗାରେ ଆପଣମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଶାସନ ବର୍ତ୍ତମାନ ଶୁଣୁନି, ଆପଣମାନେ ବର୍ତ୍ତମାନ ରାଜରାସ୍ତା କରୁଛନ୍ତି, କ'ଣ ଆଶା ରଖୁଛନ୍ତି, ଆପଣଙ୍କର କ'ଣ ଅଭିଯୋଗ ବର୍ତ୍ତମାନ ରହିଛି? ଆଜ୍ଞା, ଇଏ ଗ୍ରାମର ଆମେ ହେଉଛୁ 180 ଘର ବାସିନ୍ଦା, ତେଣୁ ଆମର ବିଶେଷ କୃଷି କ୍ଷେତ୍ର, ଆମର ସେଇ ଅଞ୍ଚଳଟା ହେଉଛି କୃଷି କ୍ଷେତ୍ର, ସେଥିରେ ଆମ୍ବ ପଣସ ବିଭିନ୍ନ ପ୍ରକାର ଗଛ, ସେଥିରେ ଗୋଟିଏ ଗଛ ନାହିଁ, ଭାଙ୍ଗିକି ଚୁରମାର ସବୁ ହେଇଯାଇଛି, ତାପରେ ବିଭିନ୍ନ ପ୍ରକାର ଫସଲକୁ ବି ଅବଦାନ କରିବାକୁ ବି ଯାଇପାରୁନାହାନ୍ତି, ପୋଖରୀକି ବି ଗାଧେଇବାକୁ ସେଠିକି ଯାଇପାରୁନାହାନ୍ତି, ତେଣୁ ଏହାକୁ ପ୍ରଶାସନ ଆସିକି ଆମକୁ ନିଜେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଆର୍ଆଇ ସମସ୍ତେ ଆସିକି ଆମକୁ ଗୋଟେ କମ୍ପ୍ରମାଇଜ୍ କରିବା ପାଇଁ କହିଲେ, ତା ଭିତରେ ବି ଆମେ ଯେତେ ଯାହା କହିଲେ ସତ୍ତ୍ୱେ ସେ ଆମ କଥା ଶୁଣିବାର ନାହିଁ, କାଲି ସେମାନେ ଫର୍ଦର କାଲି 40-50 ଫୁଟ ଗାତ ସେମାନେ ବ୍ଲାଷ୍ଟିଂ କରିଛନ୍ତି, ତେଣୁ ଗ୍ରାମବାସୀର ବହୁତ ଏ ପ୍ରକାର କ୍ଷୟକ୍ଷତି ହେଇଛି, ଯାହାକି ବ୍ଲକ ହିଁ ଜିଲ୍ଲା ପ୍ରଶାସନ ବି ତାକୁ କ୍ଷତିପୂରଣ ଦେଲା ଭଳିଆ ସକ୍ଷମ ନାହିଁ, ତେଣୁ ଏଇ ଗ୍ରାମବାସୀଙ୍କର ନିବେଦନ, ସେ ପାହାଡ଼ କୌଣସି ମତେ ବନ୍ଦ କରାଯାଉ। ନିବେଦିତା ଯେଉଁ ଶୁଣିଥିଲେ, ବର୍ତ୍ତମାନ ପାହାଡ଼କୁ ଯେଉଁ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉଛି ବେଆଇନ ଭାବରେ, ତାକୁ ବନ୍ଦ କରିବା ପାଇଁ ଏମାନେ ବାରମ୍ବାର ନିବେଦନ କରୁଛନ୍ତି, ହେଲେ ତାକୁ କେହି ଶୁଣୁନାହାନ୍ତି। ଆମ ସହିତ ଆହୁରି କି ଗ୍ରାମବାସୀମାନେ ଯେଉଁ ଅଛନ୍ତି, ତାଙ୍କଠୁ ପୁଣି ଭିନ୍ନ ଭିନ୍ନ ପ୍ରକାର ପ୍ରତିକ୍ରିୟା ଆମେ ନେବା। ଆଜ୍ଞା, ଯେଉଁ ବାରମ୍ବାର ବ୍ଲାଷ୍ଟିଂ କରାଯାଉଛି, ଯେଉଁ ଆପଣ କହିପାରିବେ କେତିକି ମାତ୍ରାରେ ବ୍ଲାଷ୍ଟିଂ କରିବା କଥା, ଯାହାକୁ ଏମାନେ ନିୟମ ଉଲ୍ଲଂଘନ କରୁଛନ୍ତି, ଯାହାଦ୍ୱାରା କି ଆପଣ ଗ୍ରାମସଭାରେ ବା ଆପଣଙ୍କ ଅଞ୍ଚଳରେ ଆପଣମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି? ଆଜ୍ଞା, ଆକୁ ଆମେ ଗ୍ରାମର 190-200 ପାଖାପାଖି ବ୍ୟକ୍ତି ଆମେ ଯାଇଥିଲୁ ମନା କରିବା ପାଇଁ, ଆମେ ସେଦିନ ମନା କରିକି ଆସିବା ପରେ ଏଠୁ ସାମନାର ଫେର ପିଲାଙ୍କ ନିହାତି ଭାବରେ ଇମ୍ରାନ, ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲେ, ତେବେ ସେମାନଙ୍କର ମଧ୍ୟ ସମାନ ଅଭିଯୋଗ ରହିଛି, ଯେଉଁ ପଥର ବ୍ଲାଷ୍ଟିଂ କରାଯାଉଛି ତାର ସେ ଫାୟାରିଂ ବର୍ତ୍ତମାନ କରିଚାଲିଲା, ତେଣୁ ଆମ ଗ୍ରାମବାସୀ ବଞ୍ଚିକି ଯାହା ମରିକି ମରିଲେ ବି ସେୟା, ପ୍ରଶାସନ ହେଲା ଶେଷ ହୋଇକି ଅନ୍ତିମ ପର୍ଯ୍ୟାୟରେ କହିଲେ, ତମର ଆମର କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର, ଆଇଆଇସି, SDPO, RI ସମସ୍ତେ ଆସିଲେ, ଗୋଟା ହଲଚଲ କଲେ, 15-20 ବଲ ଧରିକି କହିଲେ ଯେ 5 ଦିନ ଭିତରେ ତୁମକୁ ନ୍ୟାୟ ପ୍ରଦାନ କରାଯିବ। 5 ଦିନ ପରେ ବି ସେ ମାନିବାର ନାହିଁ, ଶୁଣିବାର ନାହିଁ, ଫାୟାରିଂ କରିଚାଲିଛି, ସେଇ ପ୍ରଶାସନ ବାଲା ଆସନ୍ତୁ, ନିଜେ ଠିଆ ହୁଅନ୍ତୁ ଗ୍ରାମରେ, ସେ ଫାୟାରିଂ କରନ୍ତୁ, ଯଦି ତାଙ୍କର ପ୍ରକୃତ ମାନବିକତା ଥିବ, ସେ ଅନୁମାନ କରିବାରେ ପ୍ରକୃତରେ ଲୋକମାନେ ମିଛ କହୁଛନ୍ତି, ହସ୍ତ କହୁଛନ୍ତି, ଆମେ କିଛି କହିବାର ନାହିଁ, ସବୁ ପ୍ରଶାସନ ଦାୟିତ୍ୱରେ ଛାଡ଼ି ଦେଇଛୁ। ଯାହାକି ନିବେଦିତା ଆମେ ଦେଖୁଥିଲୁ, ଆମେ ଚିତ୍ରରେ ବର୍ତ୍ତମାନ ଦେଖିଛୁ, ଆମର ଯେଉଁ ପ୍ରତିନିଧି ଏଠାକାର ଯିଏ ଆମକୁ ଖବର ମଧ୍ୟ ପ୍ରସାରଣ କରିଥିଲେ, ଯେଉଁ ଖବର ତିଆରି କରିଥିଲେ, ସେଥିରେ ମଧ୍ୟ ଆମେ ସ୍ପଷ୍ଟ ଚିତ୍ର ଦେଖାଇଥିଲୁ, ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ କି କିଭଳି ଭାବରେ ଯେଉଁ ପାହାଡ଼ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉଛି, ଯାହାଦ୍ୱାରା କି ଲୋକମାନଙ୍କର ଘର ବର୍ତ୍ତମାନ ଫାଟୁଛି, ଆମେ ଦେଖାଇଥିଲୁ ସେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖାଇଛୁ, ଏବଂ ଖାଲି ଛାତ ଯେଉଁ ଫାଟୁଛି ତାହା ନୁହେଁ, ଘର ଫାଟୁଛି ତାହା ନୁହେଁ, ଯେଉଁ ଗ୍ରାମରେ ବା ଏହି ଗାଁରେ ଯେଉଁ ଅଧିକ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ଯାହା ଅଭିଯୋଗ ମଧ୍ୟ ସିଧାସଳଖ କରୁଛନ୍ତି, ତାର ସମାଧାନ ମଧ୍ୟ ହେବ, କେବେ ହେବ ତାକୁ ନେଇକି ଆଶା କରୁଛନ୍ତି, ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ତ ଆମ ସହିତ ଆହୁରି କିଛି ଗ୍ରାମବାସୀ ଅଛନ୍ତି। ଆଜ୍ଞା, ଯେଉଁ କଥା ବର୍ତ୍ତମାନ କୁହାଯାଉଛି, ଆପଣମାନେ ଏହି ଗାଁରେ ବର୍ତ୍ତମାନ ଡାଇନାମାଇଟ୍ ସବୁ ଲଗାଯାଉଛି, ବ୍ଲାଷ୍ଟିଂ କରାଯାଉଛି ପାହାଡ଼କୁ, ବ୍ଲାଷ୍ଟିଂ କଲା ପରେ ଆପଣଙ୍କର ଅଞ୍ଚଳଟା ପୁରା ପୁରି ଥର ଥର ହୋଇ ଉଠୁଛି, ବାରମ୍ବାର ଆପଣମାନେ ଅଭିଯୋଗ କରୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ତ କ'ଣ କହିବେ ବର୍ତ୍ତମାନ ଆପଣମାନଙ୍କର, କ'ଣ ପଦକ୍ଷେପ ବର୍ତ୍ତମାନ ହେବେ, କ'ଣ ଦାବି ବର୍ତ୍ତମାନ ରହିଆସିଛି ଆପଣଙ୍କର? ଆଜ୍ଞା, ଆମର ଦାବି ହେଉଛି ପୁରା ପୁରି ବନ୍ଦ କରାଯାଉ, ଆଉ ତ ସବୁ ଆମ ଘରଦ୍ୱାର ଭାଙ୍ଗିଗଲେ, ବାରମ୍ବାର ଯେ ଚାଲିଛି ବ୍ଲାଷ୍ଟିଂ ଚାଲିଛି, ଏସବୁ ବନ୍ଦ ହେଇପାରୁନି, ଆମ ବର୍ତ୍ତମାନ ସବୁ ଜାଣୁଛୁ ହେଲେ କିଛି କରିପାରୁନୁ।
କଥା ବର୍ତ୍ତମାନ ଆପଣ ଶୁଣୁଥିଲେ ଆହୁରି କିଛି ଅଛନ୍ତି ଆଜ୍ଞା, ଯେଉଁ କଥା ବର୍ତ୍ତମାନ ଆପଣ କୁହାଯାଉଛି, ଯେଉଁ ଦାବି ଯେଉଁ ରହୁଛି ବିନା ଗ୍ରାମବାସୀଙ୍କର ଅଜାଣତରେ ଏଭଳି ବ୍ଲାଷ୍ଟିଂ କରାଯାଉଛି, ଗ୍ରାମ ସଭା କରାଯାଉନି ଯାହାକି ନିୟମ ରହିବ କଥା, ଆପଣମାନଙ୍କୁ ଅଜାଣତରେ ସବୁ ଜିନିଷ କରାଯାଉଛି, କିଏ ଏହା ପଛରେ ରହୁଛନ୍ତି, କାହିଁକି ଏଭଳି କାମ ବର୍ତ୍ତମାନ କରାଯାଉଛି? ଆମର ଜାମୁସାହି ଗ୍ରାମର ଇ ଯେଉଁ ଜୀବନ ଜୀବିକା ଉପରେ ଯେଉଁ ପ୍ରକାର ପ୍ରଭାବ ପଡ଼ୁଛି, ଆମେ ବର୍ତ୍ତମାନ ପଦାକୁ ବାହାରି ପାରୁନୁ, ଚଳିବା ଅକ୍ଷମ ହୋଇସାରିଲାଣି। ବର୍ତ୍ତମାନ ଜୀବଜନ୍ତୁଠାରୁ ଆରମ୍ଭ କରି ପ୍ରତ୍ୟେକ ମଣିଷ ବି ଆମେ ବିପଦର ସମ୍ମୁଖୀନ ରହିଛୁ। ପ୍ରଶାସନକୁ ଜଣାଇବା ପରେ ସିଏ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇ ଗଲେ ତାର କିଛି ଏପର୍ଯ୍ୟନ୍ତ ସମାଧାନ ହୋଇପାରିନାହିଁ କି ପଦକ୍ଷେପ କୌଣସି ପ୍ରକାର ନେଇନାହାନ୍ତି। ତେଣୁ ଆମେ ଅସନ୍ତୁଷ୍ଟର ସହିତ 1500 ଗ୍ରାମବାସୀ ଆମେ ବର୍ତ୍ତମାନ ନିରାଶ ହୋଇ ଆମେ ଗାଁରେ ବସି ଚିନ୍ତାରେ ପଡ଼ି ରହିଛୁ। ଏହାର ପୁରା ବନ୍ଦ କରିବା ପାଇଁ ଆମମାନଙ୍କର ଦାବି, ବର୍ତ୍ତମାନ ଦାବି ହେଉଛି ଆମର ପାହାଡ଼ ପୁରା ବନ୍ଦ କରାଯାଉ। ବର୍ତ୍ତମାନ ଯେଉଁ ଆପଣମାନଙ୍କର ଯେଉଁ ଘର ବର୍ତ୍ତମାନ ଭାଙ୍ଗିଛି, ଯେଉଁ ଛାତ ଭାଙ୍ଗିଛି ବର୍ତ୍ତମାନ, ଏବଂ ଯେଉଁ ବିଭିନ୍ନ କ୍ଷତି ବର୍ତ୍ତମାନ ଆପଣମାନଙ୍କର ହେଇଛି, ତ ଏବେ କ'ଣ ଚାହୁଁଛନ୍ତି ଆପଣ, କ୍ଷତିପୂରଣଟା କିଏ ଦେବ ଏବଂ କ'ଣ ସବୁ କାହାର ଦୃଷ୍ଟି ବର୍ତ୍ତମାନ ନଜର ପଡ଼ିବ ଏହା ଉପରେ? ଆଜ୍ଞା, କ୍ଷତିପୂରଣରେ କିଛି ବି ସମାଧାନ ହେଇପାରିବନି। ଏମିତି ବହୁତ ଘର ଭାଙ୍ଗିଛି, ବହୁତ ଲୋକଙ୍କର ବି ଗାଈ ଛେଳି ମେଣ୍ଢା ଧରିକି ବହୁତ ପୋଖରୀ, ଆମ ଗାଧେଇବା ପାଖରେ ପାଖରେ ଗୋଟେ ପୋଖରୀ ଅଛି, ସେତେ ଗାଧେଇବାକୁ ଲୋକ ଆସି ଆମ ଗ୍ରାମ ଆସି ଯାଉଛନ୍ତି, ତାଙ୍କୁ ବି ପ୍ରଭାବ ପଡ଼ୁଛି, ଗାଧେଇ ପାରୁନାହାନ୍ତି, ଅସୁନ୍ଦର ହେଇକି ଗାଧେଇ ଆସୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଯେ ସେ ପାହାଡ଼ ବେଆଇନ ଖନନ ପୁରା ବନ୍ଦ ହେଉ, କେବେ ବିଲକୁଲ କାହାର ବି ଅସୁବିଧା, ଗ୍ରାମବାସୀଙ୍କର ସବୁ ସମସ୍ୟାକୁ ଦୂର କରିଦିଅନ୍ତୁ, ସେ ଟୋଟାଲ ବିଲକୁଲ ଚଲାନ୍ତୁ ନାହିଁ, ସେ ପାହାଡ଼ ବନ୍ଦ କରିବାକୁ ଆମର ଦାବି। ନିବେଦିତା, ଯେଉଁ କଥା ବର୍ତ୍ତମାନ ଆପଣ ଶୁଣୁଥିଲେ ଯେ ଗ୍ରାମବାସୀଙ୍କର କେବଳ ଗୋଟିଏ ଦାବି ବର୍ତ୍ତମାନ ରହୁଛି ଯେ ପାହାଡ଼ରେ ବର୍ତ୍ତମାନ ବେଆଇନ ଭାବରେ ଯେଉଁ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉଛି ତାକୁ ବନ୍ଦ କରାଯାଉ, କାହିଁକି ନା ଯେଉଁ ନିୟମ ରହିଛି ଯେତେବେଳେ କୌଣସି ଜାଗାରେ ପାହାଡ଼ ବ୍ଲାଷ୍ଟିଂ କରାଯାଏ ତାହେଲେ ସେ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି ତାଙ୍କୁ କିଭଳି ଭାବରେ ପୁନରୁଦ୍ଧାର କରାଯିବ, ତାଙ୍କୁ କିଭଳି ଭାବରେ କୌଣସି କ୍ଷତି ନ ପହଞ୍ଚିବ ତାକୁ ଅଧିକ ଦୃଷ୍ଟି ଦେବା କଥା, କିନ୍ତୁ ଏଠି ତାହା ବର୍ତ୍ତମାନ ଦିଆଯାଉନାହିଁ। ଯାହା ସିଧାସଳଖ ଆମେ ପ୍ରମାଣ ମଧ୍ୟ ଦେଖେଇଛୁ, ଆମେ ଦୃଶ୍ୟ ବର୍ତ୍ତମାନ ଦେଖେଇଛୁ, ଏବଂ ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ଯେତେବେଳେ ବ୍ଲାଷ୍ଟିଂ କରାଯାଉଛି ତା ପରେ ଦୃଶ୍ୟ କେମିତି ରହୁଛି, ଗ୍ରାମର ବା ଯେଉଁ ସ୍ଥାନୀୟ ଅଞ୍ଚଳର ଲୋକମାନେ ସବୁ ରହୁଛନ୍ତି ତାଙ୍କର ଘର କେମିତି ଫାଟୁଛି, କେମିତି ତାଙ୍କ ଛାତ ଘର କଥା କୁହନ୍ତୁ, ଚାଳ ଘର କଥା କୁହନ୍ତୁ, ଫାଟିକି ସବୁ ଆଁ ହେଇଯାଉଛି, ଏବଂ ତା ସହିତ ତାଙ୍କର ଗ୍ରାମର ଯେଉଁ ତାଙ୍କର ଯେଉଁ ଗୋରୁ ଗାଈ ସବୁ ସେମାନେ ପାଳନ କରୁଛନ୍ତି ବା ପଶୁଛନ୍ତି, ତାଙ୍କ ଉପରେ ମଧ୍ୟ ତାର ପ୍ରଭାବ ମଧ୍ୟ ପଡ଼ୁଛି, ତାଙ୍କ ପିଲା ଛୁଆଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଯାହାକି ସେମାନେ ସିଧାସଳଖ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ତାହେଲେ ଏଭଳି ଯେଉଁ ଅଭିଯୋଗକୁ ଶୁଣାଣି କରିବ କିଏ, ଶୁଣିବ କିଏ? ଯଦିଓ ଶୁଣୁଛନ୍ତି ପ୍ରଶାସନର ଅଧିକାରୀମାନେ, ସେମାନେ କୌଣସି ସମାଧାନର ବାଟ ବାହାର କରୁନାହାନ୍ତି, ଯାହାଦ୍ୱାରା କି ଏମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସିଧାସଳଖ ବର୍ତ୍ତମାନ ଗ୍ରାମବାସୀଙ୍କ ଦାବି ରହିଛି ସେ ଯେଉଁ ପାହାଡ଼ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉ ତାକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରି ଦିଆଯାଉ। ଆମ ସହିତ ଆଉ କିଛି ଅଛନ୍ତି ଗ୍ରାମବାସୀମାନେ, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ କଥା ଆପଣ ବର୍ତ୍ତମାନ କହୁଥିଲେ ଯେଉଁ କହୁଛନ୍ତି ଯେ ବ୍ଲାଷ୍ଟିଂ ଯେଉଁ ହେଉଛି ବର୍ତ୍ତମାନ ପାହାଡ଼, ଏବଂ ଯେଉଁ ବାରମ୍ବାର ଆପଣମାନେ ଯେଉଁ ଅଭିଯୋଗ ବର୍ତ୍ତମାନ କରୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଆମେ କହିପାରୁ ଆମେ ମଧ୍ୟ ସେଇ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ବେଆଇନ ବ୍ଲାଷ୍ଟିଂ ଦ୍ୱାରା ଗ୍ରାମବାସୀ ଯିଏ ରହିଛନ୍ତି ତାଙ୍କ ଘର ଫାଟି ଆଁ କରୁଛି, ଏବଂ ଗାଈଗୋରୁଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ଅଭିଯୋଗ ମଧ୍ୟ ଆସୁଛି। ତେବେ ଏତେ ଅଭିଯୋଗ ପରେ ବି କିଭଳି ଭାବେ ସ୍ଥାନୀୟ ପ୍ରଶାସନର ଏଥିପ୍ରତି ନଜର ପଡ଼ୁନି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏବଂ କିଏ ସେ ଆ ପଛରେ କାରବାରରେ କାହାର ସମ୍ପୃକ୍ତି ରହିଛି, କାହିଁକି କାହା ପରମିଶନରେ ଏଭଳି କାମ ଚାଲିଛି? ଯଦି କୁହାଯାଉଛି କି ସରପଞ୍ଚଙ୍କ ଠାରୁ ପରମିଶନ ନିଆଯାଇନି, କୌଣସି ଗ୍ରାମସଭା କରାଯାଇନି, ତେବେ ଏତେ ସବୁ ପରେ କିଭଳି ଭାବେ କାରବାର ଚାଲିଛି, ଏବଂ ଏହା ପଛରେ ପ୍ରକୃତରେ କାହାର ସମ୍ପୃକ୍ତି ରହିଛି, ଏବଂ ଗ୍ରାମବାସୀଙ୍କର ଯାହା ଅଭିଯୋଗ ରହିଛି? ତେବେ ଇମ୍ରାନ, ଆମେ ଯାହା ଦୃଶ୍ୟ ଦେଖିପାରୁଥିଲୁ ଆମ ସ୍କ୍ରିନ୍ରେ, ଯାହାକି ସେମାନଙ୍କ ଘର ମଧ୍ୟ ଫାଟିଥିବାର ଚିତ୍ର ସାମ୍ନାକୁ ଆସୁଛି, ଏବଂ ସେମାନଙ୍କର ଅଭିଯୋଗ ଯାହା ରହିଛି କି ଗାଈଗୋରୁଙ୍କର ମଧ୍ୟ ମୃତ୍ୟୁ ହେଉଛି, ପିଲାମାନଙ୍କର ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଇମ୍ରାନ, ପ୍ରକୃତରେ ଏ ପଥର କିଏ ନେଉଛି, କେଉଁଠିକୁ ନେଉଛି, ଏନେଇ ଗ୍ରାମବାସୀଙ୍କ ପାଖରେ କୌଣସି ସୂଚନା ରହିଛି କି? ସେମାନେ ବାସ୍ତବିକ କାହାକୁ ଦାୟୀ କରୁଛନ୍ତି ଏଥିପାଇଁ? ଦେଖନ୍ତୁ ନିବେଦିତା, ଯେଉଁ ପାହାଡ଼ ବ୍ଲାଷ୍ଟିଂ ବର୍ତ୍ତମାନ କରାଯାଉଛି, ଯେଉଁ କମ୍ପାନୀକୁ ବର୍ତ୍ତମାନ ଲିଜ୍ ଦିଆଯାଇଛି, ଯାହା ତାଙ୍କର ତହସିଲଦାରଙ୍କର ଯେଉଁ ସୂଚନା ବର୍ତ୍ତମାନ ରହିଛି କି 3 ମାସର ତାଙ୍କର ଟେଣ୍ଡର ଥିଲା, ତାହା ସରିଗଲା, ପରବର୍ତ୍ତୀ ସମୟରେ ତାଙ୍କୁ 3 ମାସର ପୁଣି ଟେଣ୍ଡର ଦିଆଗଲା, କିନ୍ତୁ ଟେଣ୍ଡର ଦିଆଯାଉଛି ସରକାରଙ୍କ ପକ୍ଷରୁ ଯାହା ବି କିଛି ଦିଆଯାଉଛି, କିନ୍ତୁ ତା ପାଇଁ ଯେଉଁ ଗାଇଡ୍ଲାଇନ୍ ରହିଛି, ଯେଉଁ ନୀତି ନିୟମ ରହିଛି କି ଯଦି ଆପଣମାନେ ପାହାଡ଼ରୁ ଯେତେବେଳେ ପଥର ନେବେ ତା ପାଇଁ ଯେଉଁ ଗାଇଡ୍ଲାଇନ୍ ରହିଛି, ଯେଉଁ ନିୟମ ରହିଛି, ଯେ ସେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଯିଏ ରହୁଛନ୍ତି ତାଙ୍କୁ କୌଣସି ପ୍ରକାରର ଅସୁବିଧାର ସେମାନେ ନ ହୁଅନ୍ତୁ, ତାଙ୍କ ଉପରେ ତାର କୌଣସି ଖରାପ ପ୍ରଭାବ ନ ପଡ଼ୁ, କିନ୍ତୁ ତାହାର ଓଲଟା ଚିତ୍ର ଆମେ ଦେଖୁଛୁ ଏଇ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ।
ଆଲୋଚନା କରୁଥିଲେ ଗ୍ରାମବାସୀମାନଙ୍କ ସହିତ ଆଗାମୀ ସମୟରେ ଆପଣ କଣ କରିବେ ପଦକ୍ଷେପ ସବୁ କଣ ନେବେ ଆପଣ ଭାବୁଛନ୍ତି? ଆମେ ଆଜ୍ଞା ପ୍ରଶାସନକୁ ଜଣାଇ ମଧ୍ୟ ପ୍ରଶାସନ ଚୁପ୍ ବସିଛନ୍ତି, ବାରମ୍ବାର ବେଆଇନ ଖନନ କରୁଛନ୍ତି। ଆଜ୍ଞା ପ୍ରଶାସନ କ୍ଷତିପୂରଣ କେତେ ଦେଇଦେଇ କେତେ ଦେବେ? ଏମିତି ଗୋଟେ ମାଟର ପୁଅ ଯଦି ଯାଇଥିବ ଫସଲ ବାରିକି, ଗାଈ ଗୋରୁ କି ଯେକୌଣସି ଧନ୍ଦାରେ ସେ ବେପାରରେ ଯାଇଥିବ, କି କୌଣସି ସେ ବାଟରେ ଯାଉଥିବ, କି କାଠ ଆଣିବାକୁ ଜଙ୍ଗଲକୁ, ଆମର ତ ଗାଉଁଲି ଗାଁ ଲୋକ, ଆମର ତ କାଠ ବାଟ ନିହାତି ହିଁ ଦରକାର, କାଠ ବାଟ ପାଇଁ ଆବଶ୍ୟକତା ଜଙ୍ଗଲକୁ ଯିବାକୁ ଜରୁରତ ପଡ଼ୁଛି। ପଡ଼ିଲେ ମଧ୍ୟ ସେ ହୁଲ ଏତେ 60 ଫୁଟ ମ୍ୟାକ୍ସିମମ୍ 60 ଫୁଟ ହୋଲ ହେଉଛି, 60 ଫୁଟରୁ ଏତେ ବ୍ଲାଷ୍ଟିଂ କରୁଛନ୍ତି ଯେ ଆମ ଗାଁ ବି ଏମିତି ତ ସହଜରେ ପଥର ପଡ଼ୁଛି, ସେ ତା କମ୍ପନରେ ଭାଙ୍ଗି ଯାଉଛି। ଆଚ୍ଛା ପିଲାଙ୍କର ଯଦି କ୍ଷତି, ପିଲାଙ୍କର କିଛି ବି ଯଦି ମାଆ ପଠେଇଛି ପୁଅକୁ କାଠ ଆଣିବ, ଦୁଇ ପଇସା ରୋଜଗାର କରିବ, ଫସଲ ଆଣିବା କରିବ, ସିଏ ପଠେଇଥାଏ, ଯଦି ତାର ବି କ୍ଷତି ବି କିଛି ବି ଅଘଟଣ ଘଟିଯାଏ, ପ୍ରଶାସନ କ'ଣ ଦେବେ? ପ୍ରଶାସନ ପୁଅ ଆଣି ଦେଇପାରିବେ କି? ଦେଇପାରିବେନି। ତେଣୁକରି ବେଆଇନ ଖନନ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ବେଆଇନ ଖନନ କେମିତି ଆମର ଦାବି ପୂରଣ କରନ୍ତୁ, ବେଆଇନ ଖନନ କି ବନ୍ଦ କରିଦିଆଯାଉ, ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବେ। ଆମର ଆଦୌ ଆମେ ବେଆଇନ ଖନିକି ଆମ ଯେତେ ବି କହିଲେ ବି ଆମକୁ ଧମକ ଦେଉଛନ୍ତି, ବେଆଇନ ଖନନ ଆମେ ବନ୍ଦ କରିପାରିବୁ ନାହିଁ। ଆପଣ ପ୍ରଶାସନ ଆପଣଙ୍କୁ କେମିତି ଆମେ ନିବେଦନ କରୁଛୁ, ପ୍ରଶାସନକୁ ନିବେଦନ କରୁଛୁ କେମିତି ବନ୍ଦ କରିଦିଆଯାଉ। ଆଜ୍ଞା ଆପଣମାନେ ଯେହେତୁ ଗ୍ରାମବାସୀ ହେଉଛନ୍ତି, ଖୋର୍ଦ୍ଧା ବେଗୁନିଆରେ ବେଆଇନ ବ୍ଲାଷ୍ଟିଂ, ତେବେ ପ୍ରଶାସନର ନାକ ତଳେ ସବୁ କିଛି ଚାଲିଛି, ହେଲେ ପ୍ରଶାସନ ନିଦାବୃଷ୍ଣୁ ସାଜିଛି। ଗୋଟିଏ ପଟେ ତହସିଲଦାର କହୁଛନ୍ତି କି ଗ୍ରାମବାସୀଙ୍କ ସହମତିରେ ବ୍ଲାଷ୍ଟିଂ ଚାଲିଛି, ହେଲେ ଗ୍ରାମବାସୀଙ୍କ ଓଲଟା ଅଭିଯୋଗ, ସେଭଳି କୌଣସି ଗ୍ରାମସଭା କରାଯାଇନି। ତେବେ ଇମ୍ରାନ, ଯେଉଁଭଳି ଭାବେ କୁହାଯାଉଛି କି ଯଦି କହିବା କି ତହସିଲଦାର ଯିଏ ରହିଛନ୍ତି ସେ ମଧ୍ୟ କୋଟାକୋଟି କହିଛନ୍ତି କି ଗ୍ରାମବାସୀଙ୍କ ସହମତିରେ ବ୍ଲାଷ୍ଟିଂ ଚାଲିଛି, ହେଲେ ଅଗ୍ରୱାଲ କମ୍ପାନୀକୁ ପ୍ରଥମେ 3 ମାସ ଓ ପରେ 3 ମାସ ପାଇଁ ଲିଜ୍ ଦିଆଯାଇଥିଲା, କିନ୍ତୁ ଗ୍ରାମବାସୀଙ୍କ ଯେ ଅଭିଯୋଗ ଆସୁଛି ବେଆଇନ ଭାବେ 10 ଫୁଟରୁ ଅଧିକ ଗଭୀର ପାଇପ୍ ବୋରିଂ କରି ବ୍ଲାଷ୍ଟିଂ କରାଯାଉଛି, ତେବେ ପ୍ରକୃତରେ ଗ୍ରାମବାସୀ ଏନେଇ କ'ଣ ଅଧିକ ଅଭିଯୋଗ ଆଣୁଛନ୍ତି, ତେବେ ସେମାନଙ୍କ ପ୍ରତିକ୍ରିୟା ଶୁଣିବାକୁ ଚାହିଁବା। ଇମ୍ରାନ, ଆଜ୍ଞା ନିହାତି ଭାବରେ ନିବେଦିତ ଯେଉଁ କଥା ଆପଣ କହୁଥିଲେ ଯେ ଯେତେବେଳେ ଗ୍ରାମବାସୀଙ୍କର ସେ ଅନୁମତି ନେବା କଥା, ଗ୍ରାମସଭା ତାଙ୍କର କରିବା କଥା, କିନ୍ତୁ ତାହା କରାଯାଉନି। ତହସିଲଦାର କହୁଛନ୍ତି ତାହା ହୋଇଛି, କିନ୍ତୁ ଗ୍ରାମବାସୀମାନେ ଯେଉଁମାନେ ପ୍ରକୃତ ଏହି ଅଞ୍ଚଳରେ ରହୁଛନ୍ତି ଏଇ ଗ୍ରାମବାସୀମାନେ, ସେମାନେ କହୁଛନ୍ତି ଯେ ଏଭଳି ଜିନିଷ କିଛି କରାଯାଇନି, କୌଣସି ଅନୁମତି ଦିଆଯାଇନି, କୌଣସି ଗ୍ରାମସଭା ମଧ୍ୟ ମାନେ କରାଯାଇ ନାହିଁ। ତେବେ ଏଭଳି କାରବାର ଚାଲିଛି, ହେଲେ ପ୍ରଶାସନ ଚୁପ୍, ଏବଂ କାହା ଇଙ୍ଗିତରେ କାହା ପ୍ରଶ୍ନରେ ଏଭଳି କଳା କାରନାମା ଚାଲିଛି ଏବଂ କଳା କାରବାର ଚାଲିଛି ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଖୋର୍ଦ୍ଧା ବେଗୁନିଆରେ ବେଆଇନ ବ୍ଲାଷ୍ଟିଂ କରାଯାଉଛି, ହେଲେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଯଦି କହିବା ଗ୍ରାମବାସୀ କହିବା କଥା କି ଯେହେତୁ ଲକଡାଉନ୍ ଚାଲିଛି ଏନେଇ ସେମାନେ କା ନିକଟରେ ଅଭିଯୋଗ ମଧ୍ୟ କରିପାରୁନାହାନ୍ତି, ହେଲେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଗାଈ ଗୋରୁଙ୍କ ମୃତ୍ୟୁ ହେଉଛି, କେତେବେଳେ କିଏ ଜଙ୍ଗଲକୁ କାଠ ପାଇଁ ଯାଉଛନ୍ତି, ସେମାନଙ୍କ ସହିତ ବି ଅଘଟଣ ଘଟିପାରେ। ତେବେ ଏଥିପାଇଁ ଦାୟୀ କିଏ ରହିବ? କାହିଁକି ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉନି? ସେମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ତେବେ ସେମାନଙ୍କ ଅନୁମତି କାହିଁକି ନିଆଗଲାନି? କାହିଁକି ଗ୍ରାମସଭା କରାଗଲାନି? ଏଭଳି ଅନେକ ପ୍ରଶ୍ନ ଉଠୁଛି। ତେବେ ଏସବୁ ପ୍ରଶ୍ନ ଭିତରେ କେବେ ପ୍ରଶାସନ ସଠିକ କାର୍ଯ୍ୟାନୁଷ୍ଠାନ ନେଉଛି? ତେବେ ଆମ ସହିତ ଯୋଡ଼ି ହେଇଥିଲେ ଆମ ପ୍ରତିନିଧି ଇମ୍ରାନ, ତେବେ ଇମ୍ରାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ତେବେ ପ୍ରକୃତରେ ଗ୍ରାମବାସୀଙ୍କ ଯେ ଅଭିଯୋଗ ଆସୁଛି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ତହସିଲଦାର ଗୋଟେ ପଟେ କହୁଛନ୍ତି ଗ୍ରାମସଭା କରାଯାଇଛି, ଲୋକଙ୍କ ଅନୁମତି ନିଆଯାଇଛି, ହେଲେ ଗ୍ରାମବାସୀଙ୍କ ଓଲଟା ଅଭିଯୋଗ ରହୁଛି କି ସେଭଳି କୌଣସି ଆଲୋଚନା କରାଯାଇନି, ଯାହାଫଳରେ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଖୁବ୍ ଶୀଘ୍ର ପ୍ରଶାସନ ଏନେଇ କୌଣସି ପଦକ୍ଷେପ ନେଉ ଏବଂ ଗ୍ରାମବାସୀଙ୍କ ଯେଉଁ ଅସୁବିଧା ହେଉଛି ତାର ସମାଧାନ କରୁ, ଏହା ମଧ୍ୟ ଆମେ ଆଶା କରିବା। ତେବେ ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।